ଥରେ ଗୋଟିଏ ଗାଁରେ ଜଣେ ଚାଷୀ ରହୁଥିଲେ। ସେହି ଚାଷୀଙ୍କୁ ପଶୁ ପାଳିବାର ବହୁତ ସଉକ ଥିଲା। ତାଙ୍କ ପାଖରେ ପୂର୍ବରୁ ହିଁ ବହୁତ ଗୁଡ଼ିଏ ମଇଁଷି ଥିଲେ, ଯାହାର କ୍ଷୀର ବିକ୍ରି କରି ସେ ଘର ଚଳାଉଥିଲେ। ତେଣୁ ଦିନେ ସେହି ଚାଷୀ ଜଣଙ୍କ ଗୋଟିଏ ଠେକୁଆ ଗୋଟିଏ ମାଙ୍କଡ଼କୁ ମଧ୍ୟ ତାଙ୍କ ଘରେ ପାଳିଲେ। ଏବେ ବହୁତ ଦିନ ବିତିଯିବା ପରେ ସେହି ଚାଷୀ ଜଣକ ସେ ଠେକୁଆ ଓ ମାଙ୍କଡ଼ ସହିତ ଖେଳିବାକୁ ଭାବିଲେ। ସେହି ଚାଷୀ ଜଣକ ତାଙ୍କ ବିଲରେ ବହୁତ ଛୋଟ ଛୋଟ ଗାତ କଲେ ଏବଂ ତାପରେ ସେ ଗାତ ଗୁଡ଼ିକ ଉପରେ ମାଟି ପକାଇ ସେ ଗାତ ଗୁଡ଼ିକୁ ବନ୍ଦ କରିଦେଲେ ଏବଂ ଯେକୌଣସି ଗୋଟିଏ ଗାତରେ ସେ ଚାଷୀ ଜଣକ ଗୋଟିଏ ଗାଜରକୁ ଲୁଚାଇ ଦେଲେ। ଏବେ ସେ ଚାଷୀ ଜଣକ ଠେକୁଆ ଓ ମାଙ୍କଡ଼କୁ ସେହି ଗାଜରକୁ ଖୋଜିବା ପାଇଁ କହିଲେ। ଠେକୁଆ ବହୁତ ଆତ୍ମବିଶ୍ୱାସୀ ଥିଲା ଏବଂ ତାକୁ ନିଜ ଉପରେ ବହୁତ ବିଶ୍ୱାସ ଥିଲା। ସେ ଗୋଟିଏ ଗୋଟିଏ ଗାତ ଖୋଲିବାକୁ ଆରମ୍ଭ କଲା ଏବଂ ଗାଜର ଖୋଜିବାକୁ ଲାଗିଲା। କିନ୍ତୁ ମାଙ୍କଡ଼ଟି ଯିଏ ଥିଲା ସେ ବହୁତ ନେଗେଟିଭ୍ ଓ ଅଳସୁଆ ଥିଲା। ସେ ଭାବିଲା ଯେ ବିଲରେ ଏତେ ସବୁ ଗାତ ଅଛି ଏବଂ ସେହି ଗାଜର କୌଣସି ଗୋଟିଏ ଗାତରେ ଅଛି, ଏତେ ଖୋଜିବ କିଏ? ସେହି ମାଙ୍କଡ଼ଟି ଏହା ଭାବି ଗୋଟିଏ ଗାତ ଉପରେ ଯାଇ ଶୋଇଗଲା। ଏବେ ସେପଟେ ଠେକୁଆ ନିଜର ପୁରା ପରିଶ୍ରମରେ ଗାଜର ଖୋଜୁଥିଲା। ଗୋଟିଏ ଗୋଟିଏ କରି ଠେକୁଆ ସବୁ ଗାତ ଦେଖିଲା, କିନ୍ତୁ ତାକୁ କୌଣସି ବି ଗାତରେ ଗାଜର ମିଳିଲା ନାହିଁ। କେବଳ ଗୋଟିଏ ଗାତ ବାକି ରହିଗଲା, ଯାହାର ଉପରେ ମାଙ୍କଡ଼ ଶୋଇ ରହିଥିଲା। ଏ ଠେକୁଆ ମାଙ୍କଡ଼ ପାଖକୁ ଯାଇ ଏବଂ ତାକୁ ସେହି ଗାତ ଉପରୁ ଉଠିବା ପାଇଁ କୁହେ। ଯେମିତି ମାଙ୍କଡ଼ଟି ସେହି ଗାତ ଉପରୁ ଉଠେ, ଠେକୁଆ ଗାତ ଖୋଲି ଗାଜରକୁ ବାହାର କରିନିଏ ଏବଂ ନିଜ ମାଲିକଙ୍କୁ ନେଇ ଦେଇଦିଏ। ମାଙ୍କଡ଼ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଏ ଯେ ସେ ଯେଉଁ ଗାତ ଉପରେ ଏତେ ସମୟ ଧରି ଶୋଇଥିଲା, ଗାଜର ଠିକ୍ ସେହି ଗାତ ଭିତରେ ଥିଲା। ସେ ଯଦି କେବଳ ଥରେ ଖୋଲି ଦେଖିଥାନ୍ତା, ତେବେ ଗାଜର ତାକୁ ମିଳିଯାଇଥାନ୍ତା ଏବଂ ସେ ମାଲିକଙ୍କ ଆଖି ଆଗରେ ବଡ଼ ହୋଇଯାଇଥାନ୍ତା। ଏହା ଭାବି ସେ ନିଜ କର୍ମ ପାଇଁ ପଶ୍ଚାତାପ କରୁଥିଲା। ତ ଦୋସ୍ତ, ଏହି କାହାଣୀରୁ ଆମକୁ ତିନୋଟି ବହୁତ ବଡ଼ ଶିକ୍ଷା ମିଳିଥାଏ। ପ୍ରଥମଟି ହେଉଛି ଆମକୁ କେବେ ବି ଆମ କାମ ପ୍ରତି ନେଗେଟିଭ୍ ଚିନ୍ତା କରିବା ଉଚିତ ନୁହେଁ। ଯେମିତି ସେ ମାଙ୍କଡ଼ଟି ଭାବିଲା ଯେ ଏତେ ସବୁ ଗାତ ଅଛି ଏବଂ ଗାଜର କେଉଁ ଗାତରେ ଅଛି ଜଣା ନାହିଁ। ଏହା ଭାବି ସେ କାମକୁ ନିଜ ପାଇଁ ବଡ଼ କରିଦେଲା। ଦ୍ୱିତୀୟ ଶିକ୍ଷା, ଆମକୁ ଅନ୍ତତଃ ଚେଷ୍ଟା କରିବା ଉଚିତ, କାରଣ ଆମେ ଯେପର୍ଯ୍ୟନ୍ତ ଚେଷ୍ଟା ନ କରିବା ଭାଗ୍ୟ ମଧ୍ୟ ଆମର ସାଥ ଦେବ ନାହିଁ। ଯଦି ସେହି ମାଙ୍କଡ଼ଟି ଯେଉଁ ଗାତ ଉପରେ ଶୋଇଥିଲା ସେଇଠୁ ହିଁ ଗାଜର ଖୋଜିବା ଆରମ୍ଭ କରିଥାନ୍ତା, ତେବେ ତାକୁ ଗାଜର ମିଳିଯାଇଥାନ୍ତା, କିନ୍ତୁ ସେ ଚେଷ୍ଟା ହିଁ କଲା ନାହିଁ। ତୃତୀୟ ଶିକ୍ଷା, ଆମକୁ ଶୀଘ୍ର ହାର ମାନିବା ଉଚିତ ନୁହେଁ। ଏବେ ଆମକୁ ଜଣା ନାହିଁ ଯେ ଆମକୁ ଆମ କାମ କେଉଁ ବର୍ଷରେ ସଫଳତା ମିଳିବ। ତାହା 2025 ହୋଇପାରେ, 2030 ହୋଇପାରେ କିମ୍ବା 2032 ମଧ୍ୟ ହୋଇପାରେ। କିନ୍ତୁ ଆମକୁ ସଫଳତା ସେତେବେଳେ ହିଁ ମିଳିବ ଯେତେବେଳେ ଆମେ ପଜିଟିଭ୍ ଚିନ୍ତା ସହିତ ଚେଷ୍ଟା କରୁଥିବା ଏବଂ ହାର ମାନିବା ନାହିଁ। ତ ଦୋସ୍ତ, ଯଦି ଆପଣମାନଙ୍କୁ ଆମ ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏହି ଭିଡ଼ିଓଟି ଆପଣ ସେହି ସାଙ୍ଗ ପାଖକୁ ପଠାନ୍ତୁ ଯିଏ ଶୀଘ୍ର ହାର ମାନିଯାଏ, କାହିଁକିନା ଏ ଭିଡ଼ିଓ ଦେଖି ତାଙ୍କୁ ମଧ୍ୟ ମୋଟିଭେଟ୍ ଫିଲ୍ ହେବ। ଏମିତି ଓଡ଼ିଆ ମୋଟିଭେସନାଲ୍ ଷ୍ଟୋରି ଶୁଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।